ବ୍ଲକକୁ ବିଧାୟକ ଜିଲ୍ଲାପାଳ ଓ ସାଂସଦଙ୍କ ମାରାଥନ ଗ୍ରସ୍ତ ସାତଟି ପ୍ରକଳ୍ପର ଶିଳାନ୍ୟାସ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ମାରାଥନ ଶିଳାନ୍ୟାସ। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଅଲଣା ପଞ୍ଚାୟତର ନୂଆପାଟଣା କେନାଲ ପୋଲ, ଗଙ୍ଗଦା ମାର୍କେଟ କମ୍ପ୍ଲେକ୍ସ, ଯାତ୍ରୀ ବିଶ୍ରାମଗାର, ଗୋବରୀ ନଦୀର ପୁନରୁଦ୍ଧାର, ବଂଶ ପଞ୍ଚାୟତର ଗୋବରୀକୂଳ କେଠମୂଳ ନିକଟରେ ଦୁଇଟି ପୋଲର ନିର୍ମାଣ, ଓଷକଡ଼ା ଧୂଆପଦା ରାସ୍ତାର ଉନ୍ନତିକରଣ, କେକିଡିଓ ତେଲସରା ରାସ୍ତା, ଗୋରେଇ ରଥ ଦାଣ୍ଡର ଉନ୍ନତିକରଣ ଆଦି କାର୍ଯ୍ୟର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟ କରାଯାଇଥିଲା। ନାଉଗାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।